ସମ୍ବଲପୁରରେ ଲକ୍ଷ୍ମୀ ବସ୍ ଷ୍ଟପ୍ ନିର୍ମାଣ ନାଁରେ ବଡ଼ ଦୁର୍ନୀତି। ପୁରୁଣା ବସ୍ ଷ୍ଟାଣ୍ଡ ଓ ଯାତ୍ରୀ ପ୍ରେକ୍ଷାଳୟରେ ରଙ୍ଗ ମାରି ଦିଆଯାଇଛି ନୂଆର ନାଁ। ଜିଲ୍ଲାର କିଛି ସ୍ଥାନରେ ଅର୍ଥପନ୍ତରିଆ ବସ୍ ଷ୍ଟାଣ୍ଡ ନିର୍ମାଣ କାମ 5G ସରକାରରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି ବିଜେଡି ଠିକାଦାର। ଶତାଧିକ ବସ୍ ଷ୍ଟାଣ୍ଡ ନିର୍ମାଣ ପାଇଁ 25 ବର୍ଷ ସରକାରର ଥିଲା ପ୍ରତିଶ୍ରୁତି। ବିଜେଡି ସରକାର ବେଳେ ସମ୍ବଲପୁର ଜିଲ୍ଲାରେ 128 ବସ୍ ଷ୍ଟାଣ୍ଡ ନିର୍ମାଣ ଲାଗି ହୋଇଥିଲା ନିଷ୍ପତ୍ତି। ହେଲେ ବସ୍ ଷ୍ଟାଣ୍ଡ ନିର୍ମାଣ ତ ଦୂରର କଥା, ସରକାରୀ ଟଙ୍କାକୁ ଚଳୁ କରିଦେଇଛନ୍ତି ବିଜେଡି ଠିକାଦାର। ଆଉ ଫଳକ ଖୋଲିଛି ମହାଦୁର୍ନୀତିର ଗୁମର। ରାସ୍ତା କଡ଼ରେ ଥିବା ପୁରୁଣା ଭଙ୍ଗା ଦଦରା ବସ୍ ଷ୍ଟପ୍ ଓ ଯାତ୍ରୀ ପ୍ରେକ୍ଷାଳୟକୁ ରଙ୍ଗ ମାରି ଲକ୍ଷ୍ମୀ ବସ୍ ଷ୍ଟପ୍ ବୋଲି ଫଳକ ଲଗାଯାଇଛି। କିନ୍ତୁ ଇଏ ଦେଖନ୍ତୁ, କେଉଁ ମସିହାରେ ଏହି ଯାତ୍ରୀ ପ୍ରତୀକ୍ଷାଳୟ ଓ ବସ୍ ଷ୍ଟପ୍ ନିର୍ମାଣ ହୋଇଥିଲା, ପୁରୁଣା ଫଳକ ତାହା ସ୍ପଷ୍ଟ କରୁଛି। ଏଇଟା ତ ବହୁତ ପୁରୁଣା ବସ୍ ଷ୍ଟପ୍ ଆମର। ଏଇଟା ପହିଲା ପଞ୍ଚାୟତ ଆଡ଼େ ହୋଇଥିଲା, ତାପରେ ଆମର ଗୋଟେ ପୂର୍ବତନ ବିଧାୟକ ସେ ତାଙ୍କର କିଛି ଅନୁଦାନରୁ ମରାମତି ହୋଇଥିଲା। ତାପରେ ଯେତେବେଳେ ଲକ୍ଷ୍ମୀ ବସ୍ ଚାଲିଲା ଏବେ ଫେର ଗୋଟେ ରଙ୍ଗ ରୁଆ ମାରିକରି ଡିଜାଇନ୍ କରିଦେଇଛନ୍। ଆଉ ମୋତେ ହେଲା ଏଇଟା ଗୋଟେ ପୁରା ବଡ଼ ଦୁର୍ନୀତିର ଗନ୍ଧ ଅଛି ଏଇଠି। ଆଉ ଏଇଟାକି ଯଦି ତଦାରଖ କରେ ସରକାର ବୋଲେ ବହୁତ ଲୋକ ଏଠି ତାମାନେ ପାଠଗଡ଼ାରେ ଠିଆଡ଼ ହେବେ। 40 ବର୍ଷ ହେଲାନ ଦେଖି ଆଉଛେଁ, ଇନେ ଆମର ଯାତ୍ରୀ ପ୍ରତୀକ୍ଷାଳୟ ଥିଲା ଯେନ୍ ଟାଇମ୍ ଥି ଓଏସ୍ଆର୍ଟିସିର ତାମାନେ ସରକାରୀ ବସ୍ ଚଲୁଥିଲା ଆମର ଲାଇନ୍ରେ ବି, ସେ ଟାଇମ୍ରେ ଏଇଟା ପ୍ରତୀକ୍ଷାଳୟ ହେଇଥିଲା। ତାର ବାଦ ଏମାନେ ଏଠି ଖାଲି ଟିକେ ରଙ୍ଗ ମାରିଦେଇକିରି ତାଙ୍କର ନାଁ ଦେବାର ଲାଗି, ତାଙ୍କର ପାର୍ଟିର ରଙ୍ଗ ଦେବାର ଲାଗି ଏଇଟା ତାମାନେ ଏଇଟା ପ୍ରପୋଜାଲ କରିଛନ୍। ଆଉ ଏଠି ଯେନ୍ଟା ବି କରିଛନ୍ ଏଇଟା ତାମାନେ ବଡ଼ ଦୁର୍ନୀତି ହେଇଯାଇଛି। ଖାଲି ସେତିକି ନୁହେଁ, କାଁ ଭାଁ କିଛି ସ୍ଥାନରେ ବସ୍ ଷ୍ଟପ୍ ତିଆରି ହୋଇଥିଲା ବେଳେ ଅନେକ ଅଧପନ୍ତରିଆ ଅବସ୍ଥାରେ। ଜିଲ୍ଲାର 9 ବ୍ଲକରୁ ଜୁଜୁମୁରା, ଧାନକୌଡ଼ା, ରେଢ଼ାଖୋଲ, ରେଙ୍ଗାଲି ଅଧିକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ସେପଟେ ବସ୍ ଷ୍ଟପ୍ ନିର୍ମାଣ ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବିଜେପି ନେତା। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଯେ ଏହାର ଖାଲି ସମ୍ବଲପୁର ବୋଲି ନାହିଁ, ସାରା ଓଡ଼ିଶାରେ ଯେତେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ହେଇଛି ସେ ସବୁ ବସ୍ ଷ୍ଟାଣ୍ଡ ଇଏରେ ଲକ୍ଷ୍ମୀ ବସ୍ ଷ୍ଟପ୍ରେ ସେମିତି ହେଇଛି। ଏକ ପୁରୁଣା ଯେଉଁ ବସ୍ ଷ୍ଟପ୍ ଥିଲା ତାକୁ ରିପେୟାରିଂ କରିକିରି କଲର୍ ମାରିକିରି ନୂତନ ବସ୍ର ବିଲ୍ କରିଛନ୍ତି, ନହେଲେ ଯେଉଁ ଯାତ୍ରୀ ପ୍ରତୀକ୍ଷାଳୟ ମାନେ ସାଇଟ୍ ମାନକେ ଥିଲା ଗାଁ ମାନଙ୍କରେ ସେମାନଙ୍କୁ କଲର୍ କରିକିରି ଲକ୍ଷ୍ମୀ ବସ୍ର ବସ୍ ଷ୍ଟପ୍ ବୋଲିକିରି ଦେଖେଇଛନ୍ତି। ତ ତାର ତଦନ୍ତ ନିହାତି ଆବଶ୍ୟକତା ଅଛି। 25 ବର୍ଷ ଧରି ବିଜେଡି ସମର୍ଥିତ ଠିକାଦାରମାନେ ଅନୁକମ୍ପା ଭାବେ ସରକାରୀ ଯୋଜନାର ଟେଣ୍ଡର ପାଇ ଦୁର୍ନୀତି କରିଚାଲିଥିଲେ। ଏବେ ସରକାର ବଦଳିଛି, କ୍ଷମତାରୁ ଯିବା ପରେ ନବୀନ ସରକାରଙ୍କ ଅମଳରେ ହୋଇଥିବା ଗୋଟିଏ ପରେ ଗୋଟିଏ ଦୁର୍ନୀତି ଉପରୁ ପରଦା ଉଠୁଥିବା ବେଳେ ବିଜେପି ସରକାର ତଦନ୍ତ କରି କେତେ ଶୀଘ୍ର ଦୋଷୀଙ୍କୁ ଦଣ୍ଡିତ କରିପାରୁଛି ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।